ଦିଏ ଯେ କାହା ପରେ କପି କରାଯାଏ ଆମର ଏଥର କାଳ୍ପନିକ ମହଲ ହୋଇ ନିଜସ୍ୱ ଏଥିରେ ଆମର କାଲକାଟାରୁ ଯେଉଁ କାରିଗର ଆସିଥିଲେ 150 କାରିଗର 2 ମାସ କଣ୍ଟିନ୍ୟୁ କରିକି ଏ କାରିଗର ସମ୍ପୂର୍ଣ୍ଣ କରିଛନ୍ତି ଆମ କାଳ୍ପନିକ ତୋରଣ ଯେମିତିକି ସବୁଠି ଯେଉଁଠି ମହଲ ଗୋଟେ କପି କରାଯାଏ କାଳ୍ପନିକ ତୋରଣ ତା ସହିତ ଆମର 1.5 କ୍ୱିଣ୍ଟାଲର ଚାନ୍ଦି ଲାଗିଛି 1.5 କେଜିର ମାଆଙ୍କର ମୁକୁଟ ହୋଇଛି ଆଉ ସୁନ୍ଦରତା ଯୋଗୁଁ ବହୁତ ଲୋକ ଆସିକି ଉପଭୋଗ କରୁଛନ୍ତି ଇଏ ପୂଜା ଆପଣ କେତେ ବର୍ଷ ହେଲା ଏଇଟାକୁ ମିଶିକି 46 ବର୍ଷ ଇଏ ଯେଉଁ ତୋରଣ ଖର୍ଚ୍ଚ ହୋଇଛି କେତେ ହାରରେ ଖର୍ଚ୍ଚ ହୋଇଥିବ ଇଏ 70-80 ଲକ୍ଷ ଭଳିଆ ଖର୍ଚ୍ଚ ହୋଇଛି ତୋରଣ ପୂଜା କମିଟିରେ ଅଛନ୍ତି ଭାଇ ଅଛନ୍ତି ଥିମ୍ଟି କ'ଣ ହେଇଛି ଆପଣଙ୍କର ଏ ବର୍ଷ ଆମର ତାଇୱାନର ବୁଦ୍ଧ ମନ୍ଦିର କରାଯାଇଛି ଆର ସୌନ୍ଦର୍ଯ୍ୟ ଟିକେ ଆମ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ମନ୍ଦିର ରହିଛି ତାଠୁ ଟିକେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଆଉ ଆର କଳା ଯେଉଁ ଆକୃତି ରହିଛି ଇଏ ଡ୍ରାଗନ୍ ଥିମ୍ରେ ରହିଛି ଆଉ ସୁନ୍ଦର ଲାଗିବ ଆପଣ ଦିନରେ ଗୋଟେ ଥିମ୍ ଦେଖିବେ ରାତିରେ ଯେଉଁ LED ଲାଇଟ୍ରେ ଆପଣ ସୌନ୍ଦର୍ଯ୍ୟଟା ବହୁତ ଟିକେ ଅଲଗା ରହିବ ଆଉ ଶ୍ରଦ୍ଧାଳୁମାନଙ୍କୁ ବହୁତ ଖୁସି ଲାଗିବ ଏଇ ବୋଧେ ତୋରଣଟି ଆମେ ଆଶା ଏଥିରେ ପଇସା କେତେ ଖର୍ଚ୍ଚ ହୋଇଛି ବଜେଟ୍ ଆମର 30-40 ଲକ୍ଷ ଟଙ୍କା ବଜେଟ୍ ଖର୍ଚ୍ଚ ହୋଇଛି କ'ଣ ପୂଜା କମିଟି ତରଫରୁ କ'ଣ କହିବେ ଭକ୍ତଙ୍କୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ସମସ୍ତେ ଆଗ ସୁସ୍ଥ ରୁହନ୍ତୁ ଯେଉଁମାନେ ବି ଆସୁଛନ୍ତି ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଫ୍ୟାମିଲି ନେଇକି ଆସୁଛନ୍ତି ନିଜ ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ ଚୋରି ହେବାର ସମ୍ଭାବନା ବହୁତ ରହୁଛି ଆଉ ସବୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ ଯେଉଁମାନେ ଆସୁଛନ୍ତି କେହି କାହା ହାତ ନ ଛଡ଼ନ୍ତୁ ବହୁତ ସୁନ୍ଦର ଲାଗିବ ଆପଣ ବୁଲିଲା ପରେ ବହୁତ ବଡ଼ ମୀନା ବଜାର ରହିଛି ଆମ ରସୁଲଗଡ଼ରେ ଆଉ ଦୋଳି ବି ବହୁତ ସମ୍ପୂର୍ଣ୍ଣ ଭାବରେ ଦେଖିବେ ରାମଦୋଳିଠୁ ଧରିକି ବିଭିନ୍ନ ପ୍ରକାର ଦୋଳିର ଆୟୋଜନ ରହିଛି ବହୁତ ଭଲ ଭାବରେ ବୁଲିକି ମସ୍ତି କରିବେ ଛୁଆମାନେ ବି ଖେଳିବା ପାଇଁ ଏଣ୍ଟରଟେନମେଣ୍ଟ ସବୁ ପ୍ରକାର ରହିଛି ଫୁଲଫିଲ୍ଡ ରହିଛି କେବେ ବି ମିସ୍ କରନ୍ତୁ ନାହିଁ ଏଇଟା ହେଉଛି ଲୋକାଲ ଆମର ଏଇଟା ଆମର ରସୁଲଗଡ଼ରେ ସବୁ ଭାଇମାନେ ଟିକେ ସୁନା ପ୍ରିୟ ତ ଏଇଟା ଗୋଟେ ସୁନା ବି ଦେହ ପାଇଁ ବି ମାନେ ଭଲ ମାନେ ସବୁବେଳେ ପିନ୍ଧନ୍ତି ନା ପୂଜାରେ ସବୁବେଳେ ଆମେ ପିନ୍ଧୁ ପୂଜାରେ ଟିକେ ଅଧିକ ଟିକେ